ଢେଙ୍କାନାଳ ସଦର ରେଞ୍ଜର ବିଭୁଧାନନ୍ଦ ମିଶ୍ର ଲୁଚି ଲୁଚି ମିଠା ଖାଉ ଖାଉ ଜନ୍ଦା ହାବୁଡ଼ରେ ପଡ଼ିଗଲେ। କଥାଟି ହେଉଛି ଢେଙ୍କାନାଳ ରେଞ୍ଜର ବିଭୁଧାନନ୍ଦ ମିଶ୍ରଙ୍କ ଢେଙ୍କାନାଳ ସହର ସ୍ଥିତ କାଲଟାକ୍ସ ରତ୍ନ ବଜାର ଅଞ୍ଚଳରେ ଥିବା ବାସଭବନକୁ କୁଞ୍ଜକାନ୍ତଠାରେ ଥିବା ସଦର ରେଞ୍ଜର କାର୍ଯ୍ୟାଳୟରେ ଗୁରୁବାର ସକାଳେ ଭିଜିଲାନ୍ସ ଚଢ଼ା ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଢେଙ୍କାନାଳ ସମେତ କଟକ ଭୁବନେଶ୍ୱରର 8ଟି ଜାଗାରେ ଏହି ଚଢ଼ାଉ ହୋଇଛି। ଓଡ଼ିଶା ଭିଜିଲାନ୍ସର 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଅନ୍ୟ ଅଧିକାରୀଙ୍କୁ ନେଇ କଟକ ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ଚଢ଼ାଉ ହୋଇଛି। ଢେଙ୍କାନାଳ ସହରର ରତ୍ନ ବଜାରଠାରେ ଥିବା ପ୍ଲଟ୍ ନମ୍ବର 316/6034 ଥିବା ତିନି ମହଲା ଘର ଏବଂ ପ୍ଲଟ୍ ନମ୍ବର 316/6540/10638 ଥିବା ଦୁଇ ମହଲା ଘର କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାହାଙ୍ଗୋଳଠାରେ ଥିବା ଫାର୍ମ ହାଉସ୍, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ବିନ୍ଦ୍ରା ବେସେରା ଜିଜିପି କଲୋନୀଠାରେ ଥିବା 201 ନମ୍ବର ଫ୍ଲାଟ୍, ଆଠଗଡ଼ ବୀରକିଶୋରପୁରଠାରେ ଥିବା ପୈତୃକ ଘର, ଢେଙ୍କାନାଳ ସହରରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳଠାରେ ଥିବା ତାଙ୍କର ସରକାରୀ ବାସଭବନ ଉପରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଲାଇକ୍ ନ୍ୟୁଜ୍ ଓଡ଼ିଆ।